ହାଇ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ। ଆପଣମାନେ ବି ସମସ୍ତେ ଭଲରେ ଥିବେ, ମୋର ଆଶା। ତ ଆଜି ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ ଦେଖାଉଛି। ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ମୁଁ ଭାବୁଛି। ତ ଦେଖିନେବା ସେ ଭିଡ଼ିଓରେ କ'ଣ ଅଛି। ସେ ଭିଡ଼ିଓଟା ହେଲା ଖଜୁରୀ ଖନ୍ଦା ଖାଇବା। ଖଜୁରୀ ଖନ୍ଦା କେଉଁଠୁ ବାହାରୁଛି, କେମିତି ଖିଆଯାଏ, କେମିତି କରାଯାଏ, ତାହା ପ୍ରୋସେସ୍ ଆମେ ଦେଖାଉଛୁ। ଭିଡ଼ିଓଟି ଷ୍ଟାର୍ଟ କରିଦେବା ତାହେଲେ। ଦେଖନ୍ତୁ, ଆମେ ବର୍ତ୍ତମାନ ଖଜୁରୀ ଖନ୍ଦା ଖାଇବୁ। ତ ଖଜୁରୀ ଖନ୍ଦାକୁ, ଖଜୁରୀ ଗଛକୁ ଫାଷ୍ଟ ଆମେ କାଟିବୁ। ବର୍ତ୍ତମାନ ଗଛ କଟା ଚାଲିଛି। ଗଛ କଟିଂ, ସମସ୍ତେ ଗଛକୁ ଟାଣିକି ଧରିଛୁ। ଗଛ କଟା ଜଣେ କାଟୁଛି। ହେଲା, ଏଭଳି ଭାବରେ ଖଜୁରୀ ଗଛକୁ କଟା ଚାଲିଛି। ଦେଖନ୍ତୁ କେମିତି କାଟୁଛି। ହାଲିଆ ହେଇସାରିଲାଣି ବୋଧେ ଲୋକଟା। କାଟି କାଟିକି ବହୁତ ଡେରି କାଟିଲା। ହଁ, ଖଣ୍ଡିଆ ହେଇଯାଇଛି ଗଛଟା ପୁରା ମୂଳରୁ। ଗଲା ତା ଜୀବନଟା। ତାକୁ ଭିଡ଼ି ନେଇଯାଇଛନ୍ତି ଆମ ସବୁ ପିଲାମାନେ। ତ ଏବେ ସେ ଖଜୁରୀକୁ ପୁରା ପତ୍ର ସବୁ ନିକେଇକି ଆମେ ବାହାର କରିବୁ ଖଜୁରୀ ଖନ୍ଦା ଆଉ। ଟେଷ୍ଟ କରି ସାରିଲଣି ନାଇଁ? ତ ଦେଖନ୍ତୁ କେମିତି ସେ ଛଡ଼ଉଛି ଡାଳ ଏଇଟା ଗୁଡ଼ା। ଏଇଟା ନେଇଯିବା। ଏବେ ଆମେ ଖଜୁରୀ ଖନ୍ଦାକୁ କାଟି ସାରିକି ଏବେ ଅଲରେଡ଼ି ବାହାର କରିଛୁ। ତ ଏବେ ଯିଏ ଯୁଆଡ଼େ ଗୋଟେ ଗୋଟେ ପିସ୍ ନେଇକି ଖାଇବାରେ ଲାଗି ପଡ଼ିଛନ୍ତି। ଏଇ ଦେଖନ୍ତୁ, କେତେ ଟେଷ୍ଟି, କେତେ ବଢ଼ିଆ ଆମ ପିଲା ସବୁ ଖାଉଛନ୍ତି। ଦେଖନ୍ତୁ, ସବୁ କମ୍ ବୟସରୁ ବୟସ୍କ ଲୋକ ସମସ୍ତେ ଏଇ ଖଜୁରୀ ଖନ୍ଦା ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ଇଏ ଆମର ଟୋକା ଜଣେ ଯେ ଖଜୁରୀ ଖନ୍ଦାକୁ ସେ ବାଛୁଛି, କେଉଁଟା ଖାଇବି, ଅଗରେ ଖାଇବି ନା ମୂଳରେ ଖାଇବି। ସେ ଚିରିକି ଲାଷ୍ଟକୁ ଖାଇବା ପାଇଁ ଚେଷ୍ଟା କରୁଛି। ଦେଖିବା କ'ଣ ସେ କେଉଁଟା ଖାଇ, ହଁ, ସେଇଟା ତାକୁ ପସନ୍ଦ ହେଇଛି, ସେଇଟା ସେ ଖାଇବ। ତ ଦେଖନ୍ତୁ, ଖଜୁରୀ କନ୍ଦା, ଖଜୁରୀ କନ୍ଦା ଖାଇଛି ଯିଏ, ତାକୁ ଆଉ କେବେ ଜୀବନରେ ଭୁଲିବନି। ଆହୁରି ନେକ୍ସଟ ଟାଇମ୍ ଖାଇବା ପାଇଁ ସେ যাব। ଆଉ ଆଜିର ଭିଡ଼ିଓରେ ଏତିକି ଲାଷ୍ଟ। ଭିଡ଼ିଓଟିକୁ ଭଲ ଥିଲେ ଲାଇକ୍ କରନ୍ତୁ। ଯାଏ। ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର କୋଟି କୋଟି ନମସ୍କାର।